এই ଚଣା ତରକାରୀ ବା ଘୁଗୁନି ତରକାରୀ ସବୁ ଓଡ଼ିଆଙ୍କର ପ୍ରିୟ। ଖାସ୍ କରିକି ଗଞ୍ଜାମର ଘୁଗୁନି ତରକାରୀ ବା ଚଣା ତରକାରୀ ସମସ୍ତଙ୍କୁ ଭଲ ଲାଗେ। ନମସ୍କାର, ମୌସୁମୀ ଖାନା ଖଜାନାକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ତ ପ୍ରଥମେ ଆମେ ଘୁଗୁନି କରିବା ପାଇଁ ବା ମଞ୍ଜି ତରକାରୀ କରିବା ପାଇଁ ବାଟୁଳା ଚଣାକୁ ରାତି ସାରା ଭିଜେଇ ରଖିବା। ଆପଣ ଯଦି ଇନଷ୍ଟାଣ୍ଟ କରିବାକୁ ଚାହୁଁଛନ୍ତି ତାହେଲେ 15-20 ମିନିଟ୍ ଗରମ ପାଣି ଦେଇ ବତୁରେଇ ପାରିବେ। ଆଉ ସିଝେଇଲା ବେଳେ ସେଥିରେ ଟିକେ ସୋଡ଼ା ଖାର ଦେଇ ଆପଣ ସିଝେଇବେ। କିନ୍ତୁ ମୁଁ ରାତି ସାରା ମଞ୍ଜିକୁ ବତୁରେଇ ରଖିଥିଲି। ପ୍ରେସର କୁକରରେ ଦେଇ ଟିକେ ଲୁଣ ଦେଇଦେଲି, କାରଣ ମଞ୍ଜିଟା ଏଇଟା ଭଲ ଭାବେ ଟେଷ୍ଟ ଲାଗିବ ଆଉ ଶୀଘ୍ର ବି ସିଝିଯିବ। 2-3ଟି ହୁଇସିଲ୍ ହେବ ଯାଏ ସିଝେଇବାକୁ ଦେବି। ଓଭର କୁକ୍ କରିବାନି। ତାପରେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିନେବା। ତାପରେ ଗୋଟେ କଡ଼େଇ ବସେଇ ନେଇ ସେଇଥିରେ ତେଲ ଟିକେ ଦେଇ ନେବା। ଆଉ ଆପଣଙ୍କ ପସନ୍ଦ ଅନୁସାରେ ଆପଣ ସୋରିଷ କିମ୍ବା ଜିରା ଦେଇପାରିବେ। ସେଇଟା ଫୁଟି ସାରିଲା ପରେ କଟା ପିଆଜକୁ ଏମିତି ପକେଇ ନେବେ। ଆପଣ ଚାହିଁଲେ ସ୍ଲାଇସ୍ରେ ବି କାଟି ପାରିବେ, କିନ୍ତୁ ମୁଁ ଏଇଟା ପୁରା ଚପ୍ କରି ନେଇଛି। ଆଉ ଅଦା ରସୁଣ ଟିକେ ଛେଚା ଏଇଠି ମୁଁ ଦେଇ ଦେଉଛି ଭଲ ବାସ୍ନା ଆସିବା ପାଇଁ। ତାପରେ ସେଇଥିରେ ଭୃଷଙ୍ଗ ପତ୍ର ଟିକେ ଦେଇଦେବା, ବଢ଼ିଆ ଟେଷ୍ଟ ଆସିବ। ଯେହେତୁ ଆମେ ଗଞ୍ଜାମର ଘୁଗୁନି ତରକାରୀ କରୁଛେ, ସେଥିପାଇଁ ଆପଣ କେବେ ବି ମିରସିଙ୍ଗା ପତ୍ର ବା ଭୃଷଙ୍ଗ ପତ୍ରକୁ ସ୍କିପ୍ କରିବେନି। ତାକୁ ଟିକେ ଭାଜି ସାରିଲା ପରେ ଗୋଟେ ଟମାଟୋକୁ ପୁରା ଚପ୍ କରି ପକେଇ ନେଇଛି, ଆଉ ତାକୁ ଟିକେ ଭାଜି ଦେଉଛି। ସେଇଥିରେ ଆମେ ଏବେ କ'ଣ କରିବା ନା ଲୁଣ, ମରିଚ, ହଳଦୀ ଗୁଣ୍ଡ ଆବଶ୍ୟକ ଅନୁସାରେ ଯେତିକି ଦରକାର ସେତିକି ଦେଇଦେବା। ଦେଇସାରିକି ତାକୁ ଭଲ ଭାବେ ମିଶାଇ ନେବା ଆଉ ଘୋଡ଼େଇ ଦେବା, ଯେମିତିକି ପୁରା ଟମାଟୋଟା ସଫ୍ଟ ହେଇଯିବ। ଦେଖନ୍ତୁ ଏଇଠି ମୁଁ ଏବେ ଘୋଡ଼େଇ ନେଇଛି। ଘୋଡ଼ଣି କାଢ଼ି ଦେଖୁଛି ଆମର ପୁରା ଟମାଟୋ ପୁରା ସଫ୍ଟ ହେଇଯାଇଛି। ତାକୁ ଭଲ ଭାବେ ଟିକେ ଘାଣ୍ଟି ନେବା। ତାପରେ ଦେଖନ୍ତୁ, ଚାଲ ଦେଖିବା ଆମର ମଞ୍ଜି ଏବେ ସିଝିଲାଣି କି ନାହିଁ। ମଞ୍ଜି ସିଝାଟା ଆମେ ପ୍ରେସରରେ ବସେଇଥିଲେ। ମଞ୍ଜିଟା ଦେଖନ୍ତୁ ମୁଁ ଏଇଟା ଗୋଟେ ଜାଗାକୁ ଢାଳି ନେଉଛି, ଟିକେ ଥଣ୍ଡା କରି ନେଇଛି। ଆଉ ଏମିତି ସିଝି ଯାଇଛି, ଓଭର କୁକ୍ ହେଇନି। ତାପରେ ଏଇଠି ମସଲା କଷି ହେଇଯାଇଛି। ଆମେ ମଞ୍ଜି ଯେଉଁ ରଖିଥିଲେ ସେ ମଞ୍ଜିଟାକୁ ଏଇଠି ଏବେ ଢାଳି ନେବା। ମଞ୍ଜିକୁ ଢାଳି ସାରିଲା ପରେ ସେ ମସଲା ସାଙ୍ଗରେ ଟିକେ ସମୟ ଆମେ ଭାଜି ନେବା, ଯେମିତିକି ସବୁ ମସଲା ସେ ମଞ୍ଜି ସହିତ ମିଶିଯିବ। ଆଉ ତାପରେ ଆବଶ୍ୟକ ଅନୁସାରେ ଆପଣ ପାଣିକୁ ଆଡ଼୍ କରିବେ। ଆଉ ଗରମ ମସଲା କି କରି ପାଉଡ଼ର ଆପଣଙ୍କ ପାଖରେ ଯାହା ବି ପାଉଡ଼ର ଅଛି ସେସବୁକୁ ପକେଇ ନେବେ। ନହେଲେ ବି ଆପଣ ଚିକେନ୍ ମସଲା ହଉ ପକେଇ ପାରିବେ। ପକେଇକିରି ତାକୁ 4-5 ମିନିଟ୍ ପୁଣି ଫୁଟେଇ ନେବେ, ଟିକେ ଯେମିତି ବହଳିଆ ହେଇଯିବ। ନାଇଁ, ଯଦି ଆପଣ ହୋଟେଲ ଭଳି କରିବାକୁ ଚାହୁଁଛନ୍ତି ତାହେଲେ ମଞ୍ଜିକୁ ଟିକେ ଚକଟି ନେବେ, ସିଝା ମଞ୍ଜିକୁ। ତାପରେ ସେଥିରେ ପାଣି କରି ଦେଇଦେବେ। ଏବେ 4-5 ମିନିଟ୍ ଆମର ତରକାରୀ ଫୁଟିଗଲାଣି। ଦେଖନ୍ତୁ ତା କଲର୍ ପୁରା ଚେଞ୍ଜ ହେଇଯାଇଛି ଆଉ ବହୁତ ବଢ଼ିଆ ବାସ୍ନା ବି ହେଉଛି। ଆପଣ ୟାକୁ ଇଡଲି ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ, ଆପଣ ଚକୁଳି ସହିତ ଖାଇପାରିବେ, ଏମିତିକି ଆପଣ ଭାତ ସହିତ ବି ଖାଇପାରିବେ। ଚାଲନ୍ତୁ ଏବେ ପ୍ଲେଟିଂ କରିନେବା ଆମର ଗଞ୍ଜାମ ଫେମସ୍ ମଞ୍ଜି ତରକାରୀ ବା ଚଣା ତରକାରୀ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ପୁଣି ନେଇ ଆସିବେ ଆଉ ଗୋଟିଏ ଭିଡ଼ିଓ। ସେ ପର୍ଯ୍ୟନ୍ତ ରହୁଛି। ଟେକ୍ କେୟାର। ଜୟ ଜଗନ୍ନାଥ।